जय जगन्नाथ समस्त को पुणी थे स्वागत सबु चाषी भाई मान पुणी थे स्वागत जनाऊँगी देखु एवं सब बेले कही रखुची जे सरकार को बहुत सारा जो रोचे स्कीम रोचे मुझे कही गो सुगम पोर्टाल जो सबू चाषी भाई मान विभिन्न प्रकार स्कीम रोचे एभेलेबल रोचे नुआ नुआ स्कीम आसूची आपण मैंने सब बेले चेक करूँ आज भिडियो मुझे गोटे सरकार गोटे भल स्कीम अच्छी जोटा कि छेली चाष आपण मैंने जानी गाँ गहले जो मैंने रोथे एमती से घरे छेली रखुवे एवं छेली गोटे बहुत भल जोटा कि बिजनेस एवं छेली चाष बहुत सारा पैसा इनकम करेंगे और जोटा कि बहुत पार्ट टाइम आकार आपण ग्रहण करेंगे आपण रोचंती चाष कर विभिन्न प्रकार धान चाष कर चाष कर सहित कौन छेली चाष करेंगे जोटा कि साइड बिजनेस आकार नहीं पारे और सेठी आपणकर जोटा कि घर आर्थिक परिस्थिति छेली बेपारटा छेली जो बिजनेसटा आर्थिक जो आपणकर परिस्थिति को सुधारी पार एबे देखंतु ये जो गो सुगम पोर्टाल ओडिशा सरकार छेली चाष गोटे भल स्कीम आनी जोटा कि आज भिडियो डिटेल्स आलोचना करी और ता पूर्व कही रखुच्छी जो चैनल को प्रथम थर घर विजिट करेंगे सब्सक्राइब करने को आदौ भूलें देखो कहीं चैनल आप सब नुआ नुआ स्कीम बाबद इंस्टाट अपडेट आपरे देखो ये गो सुगम पोर्टाल को गलापर सीधा सड़क ये ऊपर मुझे आगुरी स्कीम एंड सर्विसेस को क्लिक करेंगे कलापर देखूँ आपण छेली चाष सीधा सड़क ये देखिपारे कौन कौन फैसिलिटी रही केमिति एभेल करेंगे से जानीपारे तो ये स्कीम को जी स्कीम पर सीधा सड़क आप एनिमल हजबेंडरी को जी गलापर ये देखो तला को जी जोटा कि 5 नंबर पेज रे अच्छी आपंकर देखिए छेली चाष विषय वर्णना कराई डिटेल्स दिखाई जोटा कि आपंकर सरकार एवं बहुत सारा फैसिलिटी दौरान लोन आपको दौरान सहित बहुत सारा सब्सिडी राशि आपन को जगै दौरान देखो ये आपणकर जो छेली जो बिजनेस प्लान अच्छी जोटा कि आपंकर देखिपे ये द गोट फार्मिंग आपंकर गोट फार्मिंग आपन को मिल राशि एवं ता सहित कौन सब्सिडी मिल लोन आपको मिल केतेटा छेली आपंकर 32टा छेली 32टा छेली माने कौन 30टा आपंकर जनरल छेली जोटा कि खासी और जोटा कि माई छेली मिसिक 30टा और ता सहित आपंकर दुईटा जो एक्सट्रा दुईटा रखाई से आपको बदा किणवाई पड़ो जोटा कि वंश वृद्धि बदा आपको रखापी पड़ो ये जो 30+2 बा 32टी छेली गोटे भल बिजनेस प्लान सरकार आनी विषय पूरा डिटेल्स कहि वीडियो को जमा भी स्किप करेंगे देखो ये जो स्कीम रे प्रथम कथा देखो 2024-25 पूरा तार जो बिजनेस प्लान आसी सारी आपने देखिपे एडिशनल पॉइंट देखो ये कौन अच्छी ना 2024-25 ये जो स्कीम रो कौन वैशिष्ट्यता अच्छी मुझे पूरा डिटेल्स कहि देखो प्रथम कथा देखो क्या मिल यहाँ देखो जो मैंने विलिंग अच्छा जो मैंने जो छेली चाष करने चाहूँगी से मिल सहित जदि एसएचजी करेंगे से मिल इंडिविजुअल फार्मर मानक मिल पार आ गए सब बड़ कथा रहा केते कौन आपको टंका मिलूँ केते सब्सिडी मिल से जानवा निश्चित दरकार देखो यूनिट कॉस्ट माने केते टंका आपको मिलूँ प्रथम कथा आप जानी रखा दरकार केते टंका मिलूँ देखो 2,30,000 जोटा कि 2,30,000 टोटाल यूनिट कॉस्ट आपको मिलूँ एवं ये दुई प्रकार सब्सिडी रही गोटे देखो जो एसएचजी मैंने जदि करुँच कि एससी एसटी कि पीडब्ल्यूडी जोटा कि फिजिकल हैंडिकैप्ड कि ट्रांसजेंडर माने जदि करुँच से कौन 60% सब्सिडी मिल जदि जनरल कैटेगोरी लोकटे करुँच जनरल कैटेगोरी मेल लोकटे करुँच जोटा कि 50% सब्सिडी राशि मिल जोटा कि प्रथम जो कैटेगोरी जो मैंने करेंगे 1,38,000 टंकार सब्सिडी राशि मिल जदि मेल कैटेगोरी लोक करुँच जनरल मेल कैटेगोरी लोक 1,15,000 टका सब्सिडी मिल केते टंकार 2,30,000 एवं आपण मैंने जदि 2,30,000 आपण पाखे खर्च करने ना तो सीधा सड़क कौन लोन मध्यम 2,30,000 टंका आपको मिल पार देखो प्रथम जो इनस्टॉलमेंट रही फास्ट इनस्टॉलमेंट और सेकेंड इनस्टॉलमेंट माने कहवा माने जो आपणकर जो सब्सिडी राशि आपको केमिति मिल देखो प्रथम कथा आफ्टर कंस्ट्रक्शन ऑफ ए गोट शेड आपन जो गोट शेड कंस्ट्रक्शन करुछंती बा जो छेली रहिबा पई घर निर्माण करुछंती सेतले निर्माण कर सारा पर तार प्रथम किस्ती मिल कौटार सब्सिडी प्रथम किस्ती जोटा कि 55,000 टंका आपणकर एसएचजी मानक जोटा कि एससी एसटी बा ट्रांसजेंडर कि फिजिकल हैंडिकैप्ड मानक मिल जोटा कि 55,200 टंका आउ जो मानकर रही जो मानकर जो रही जनरल कैटेगोरी बा मेल पुरुष लोक मान जोटा कि 46,000 टका मिल से भाया सेकेंड इनस्टॉलमेंट केबे मिल ना आफ्टर इंडक्शन ऑफ गॉड जो आप छेली छाड़ी सारे जो 32टा छेली आप छाड़ी सारे रखी सारे से आपको आउ 82,000 टका मिल आउ जनरल कैटेगोरी आपंकर 69,000 टका मिल
ଦେଖନ୍ତୁ ଏ ପ୍ରୋସିଡିଓର କ'ଣ କେମିତି ରହିଛି ଆଉ କେମିତି ଆପଣ ଏଇ ପାଇପାରିବେ, ଏଇ ସ୍କିମ୍ ଆପଣଙ୍କର କେମିତି ପାଇପାରିବେ। ପ୍ରଥମ କଥା ଦେଖନ୍ତୁ କାହାକୁ ମିଳିବ ଆପଣ ଜାଣିବା ଦରକାର, କାହାକୁ ମିଳିବ। ମୁଁ ଆଗରୁ ବି କହିଥିଲି ଦ ୱିଲିଂ ଫାର୍ମର ମାନେ ଯେଉଁମାନେ ଇଚ୍ଛା କରୁଛନ୍ତି, ଚାଷ ପାଇଁ ଯେଉଁମାନଙ୍କର ଇଚ୍ଛା ଅଛି ସେମାନେ ପାଇପାରିବେ। ଆଉ ଯେଉଁମାନେ ନୂଆ କରି ଏଣ୍ଟରପ୍ରିନର ମାନେ ଯେଉଁମାନେ ନୂଆ କରିକି କିଛି ବେପାର ବାଣିଜ୍ୟ କରିକି ଗାଁରେ ଏଷ୍ଟାବ୍ଲିଶ ହେବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ମଧ୍ୟ ମିଳିପାରିବ। ସେଭଳିଆ ST SC ଓମେନ୍ ଟ୍ରାନ୍ସଜେଣ୍ଡର ଆଉ ଯେଉଁଟାକି ଡିଫରେଣ୍ଟଲି ଏବଲ୍ ବା ଯେଉଁଟାକି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ ଏଇ ସ୍କିମ୍ରେ ଆପଣଙ୍କର ମିଳିପାରିବ, ଲୋନ୍ ମାଧ୍ୟମରେ ମିଳିପାରିବ, କିମ୍ବା ଆପଣ ଚାହିଁଲେ ଏଇ ସ୍କିମ୍କୁ ଡାଇରେକ୍ଟ ଏଭେଲ୍ ମଧ୍ୟ କରିପାରିବେ। ଆଉ ତାପରେ କ'ଣ ଦେଖନ୍ତୁ ଯେଉଁମାନେ ଯେଉଁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ରହିଛନ୍ତି କିମ୍ବା ଯେଉଁମାନେ ଟ୍ରାନ୍ସଜେଣ୍ଡର ରହିଛନ୍ତି ତାଙ୍କର ସାର୍ଟିଫିକେଟ୍ ମଧ୍ୟ ଏ ପାଇଁ ଆବଶ୍ୟକ ପଡ଼ିବ। ଆଉ କେମିତି ଆପଣ ଆପ୍ଲାଏ କରିବେ, ସବୁଠୁ ବଡ଼ କଥା ସେଇଟା, ସବୁଠୁ ବଡ଼ କଥା ଆପ୍ଲାଏ କେବଳ ଆପଣ ଗୋ ସୁଗମ ପୋର୍ଟାଲ ଥ୍ରୋରେ କରିପାରିବେ। ମୁଁ କହିଥିଲି ଆଗରୁ ମଧ୍ୟ କହିଥିଲି କେମିତି ଆପଣ ଆପ୍ଲାଏ କରିବେ ନା ଆପଣଙ୍କର ଯେଉଁ କୃଷକ ଓଡ଼ିଶାରେ ଗୋଟେ ହେଉଛି ID ଥିବା ଦରକାର, ସେଇ ଅନୁସାରେ ଗୋ ସୁଗମରେ ଆପଣ ଡାଇରେକ୍ଟ ଯାଇକି ଆପ୍ଲାଏ କରିପାରିବେ। ଏଇ ଯେଉଁ ଡକୁମେଣ୍ଟସ୍ ଦେଇକି ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ ଆଉ ସବୁଠୁ ବଡ଼ କଥା ଏଇ ଆଧାର କାର୍ଡ଼ ଆପଣଙ୍କୁ ଲିଙ୍କ୍ କରିବା ପାଇଁ ପଡ଼ିବ, କାହିଁକିନା ଆପଣଙ୍କର ଫ୍ୟାମିଲିରୁ ଜଣେ ହିଁ କେବଳ ପାଇପାରିବ ଏଇ ସ୍କିମ୍ରେ, ଆପଣଙ୍କ ଫ୍ୟାମିଲିରେ 2 ଜଣ ଏଠି ପାଇପାରିବେ ନାହିଁ। ତାପରେ ଦେଖନ୍ତୁ ସବସିଡି ରାଶି ପାଇଁ ବିଭିନ୍ନ ପ୍ରକାର ଦେଖନ୍ତୁ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଦେବା ପାଇଁ ପଡ଼ିବ। ସବସିଡି ରାଶି ନେବା ପାଇଁ ହେଲେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ ତାପରେ ଆପଣ କେମିତି ପାଇବେ, ଆପ୍ଲାଏ ତ କରିଦେଲେ, ଆପ୍ଲାଏ ପରେ ଆପଣ କେମିତି ପାଇବେ, ଆପ୍ଲାଏ ପ୍ରୋସିଡିଓର ସରିଗଲା। ଆପ୍ଲାଏ ପରେ ଦେଖନ୍ତୁ BVO ଯେଉଁ ରହୁଛନ୍ତି ବା ବ୍ଲକ ଭେଟନାରୀ ଅଫିସର ମାନେ ରହୁଛନ୍ତି, ଆପଣଙ୍କର କମ୍ପାଇଲ୍ କରାଯିବ ଆପ୍ଲିକେସନ୍। ଆପଣ ଆପ୍ଲାଏ କଲେ ସବୁ ଟାଇମ୍ରେ ଏଇଟା ପ୍ରାୟ ଆପ୍ଲିକେସନ୍ ଖୋଲା ରହୁଛି, ସେମିତି କିଛି ଏହାର ଲାଷ୍ଟ ଡେଟ୍ ବି ନାହିଁ। ଆପଣ ଏନି ଟାଇମ୍ ଆକୁ ଆପ୍ଲାଏ କରିପାରିବେ। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି ନା, ଆପ୍ଲାଏ କରିସାରିଲା ପରେ ତାଙ୍କର ଗୋଟେ ଲିଷ୍ଟ ତିଆରି ହେବ, ଯେଉଁଟାକି ସେ ଲିଷ୍ଟ ଅନୁସାରେ ତାଙ୍କର ସଟିଂ ହେବ, ଯେଉଁଟାକି ଆପ୍ଲିକେସନ୍ ସଟିଂ ହେବ। ଏବଂ ସଟିଂ ହେଇସାରିଲା ପରେ ସେମାନେ ପ୍ରପର ଫିଲ୍ଡ ଭେରିଫିକେସନ୍ କରିବେ। ଫିଲ୍ଡ ଭେରିଫିକେସନ୍ ଆପଣଙ୍କର ଦୁଇଟା ଲେବୁଲ୍ର ଲୋକମାନେ କରିବେ। ଗୋଟେ ହେଉଛି ବ୍ଲକ ଭେଟନାରୀ ଅଫିସର ରହିଛନ୍ତି, ଆଉ କନସର୍ନ ଯେଉଁ ଆପଣଙ୍କର LI ରହୁଛନ୍ତି ନା, ପ୍ରତ୍ୟେକ ଯେଉଁ ଆପଣଙ୍କର ବ୍ଲକରେ ରହୁଛନ୍ତି ବା ପଞ୍ଚାୟତ ୱାଇଜ୍ ଯେଉଁ ସବୁ LI ରହୁଛନ୍ତି, ସେମାନେ ଆପଣଙ୍କର ଭେରିଫିକେସନ୍ କରିବେ। ଆପଣଙ୍କର ଏଲିଜିବିଲିଟିକୁ ଦେଖିକି ଆପଣଙ୍କ ଘରକୁ ଯାଇକି ସେମାନେ ଭେରିଫାଏ କରିବେ ଯେ ଆପଣ ପ୍ରକୃତରେ କରିପାରିବେ କି ନାହିଁ। ସେ ଅନୁସାରେ ଆପଣଙ୍କୁ ଏଇଟା ସାଙ୍କସନ୍ ହେବ ଏ ସ୍କିମ୍। ତାପରେ ଦେଖନ୍ତୁ ସେଇଟା ହେଇସାରିଲା ପରେ ଯେତେବେଳେ ଆପଣଙ୍କର ଦେଖନ୍ତୁ ଆପଣଙ୍କ ପାଖକୁ ଯିବେ ବା ଆପଣ ଆପ୍ଲାଏ କରିସାରିଲା ପରେ ସେ ଭେରିଫିକେସନ୍ ପାଇଁ ଆପଣଙ୍କୁ ଯିବେ, ଆପଣଙ୍କର ଗୋଟେ ଜିଓ ଟ୍ୟାଗିଂ ହେବ। ଜିଓ ଟ୍ୟାଗିଂ ମାନେ କ'ଣ ନା ଆପଣଙ୍କର 4ଟା ଫଟୋ 4ଟା ସାଇଡ଼୍ରୁ ଉଠାଯିବ। ଆପଣଙ୍କର ଘରର ବା ଯେଉଁ ଜାଗାରେ ଆପଣ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଗଟ୍ ସେଟ୍ ବା ଯେଉଁ ଛେଳି ଗୃହ କରିବା ପାଇଁ ଚାହୁଁଛନ୍ତି, ସେଇଠି 4ଟା ଫଟୋ ଆପଣଙ୍କର ଅନଲାଇନ୍ ଜିଓ ଟ୍ୟାଗିଂ ମାନେ କ'ଣ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ସେ ଜିଓ ଟ୍ୟାଗିଂ କରିବେ, ଲୋକେସନ୍କୁ ନେଇକି ଜିଓ ଟ୍ୟାଗିଂ କରିବେ ଏବଂ ଆପଣଙ୍କର ବି ଫଟୋ ମଧ୍ୟ ରହିସାରିଲା ପରେ ସେମାନେ କ'ଣ ରେକମେଣ୍ଡେସନ୍ କରିବେ CDVOକୁ ବା ଯେଉଁଟାକି ଚିଫ୍ ଡିଷ୍ଟ୍ରିକ୍ଟ ଭେଟନାରୀ ଅଫିସର ମାନଙ୍କୁ ସିଏ ରେକମେଣ୍ଡ କରିବେ ଲୋନ୍ ପାଇଁ, ସେଠି ଲୋନ୍ କିମ୍ବା ଆପଣଙ୍କର ଯେଉଁ ସ୍କିମ୍କୁ ଆପ୍ରୁଭ୍ କରିବା ପାଇଁ। ତାପରେ କ'ଣ ସିଧାସଳଖ ଆପଣଙ୍କର ଯେତେବେଳେ ଲୋନ୍ଟା ଆପ୍ରୁଭ୍ ହେଇଯିବ ଆପଣଙ୍କୁ ଗୋଟେ ଲେଟର ମିଳିବ। ଯେତେବେଳେ ଆପଣଙ୍କର ଧରନ୍ତୁ ସିଲେକ୍ସନ୍ ହେଇଗଲେ, ଆପଣ ଏଇ ଛେଳି ଚାଷ ପାଇଁ ମନୋନୀତ ହେଇଗଲେ, ସେତେବେଳକୁ ଆପଣଙ୍କୁ କ'ଣ ନା ଗୋ ଏହେଡ୍ ଲେଟର ଗୋଟେ ମିଳିବ। ଗୋ ଏହେଡ୍ ଲେଟର କେଉଁଥର ତରଫରୁ ମିଳିବ ନା CDVO ଯେଉଁଟାକି ଚିଫ୍ ଡିଷ୍ଟ୍ରିକ୍ଟ ଭେଟନାରୀ ଅଫିସରଙ୍କ ତରଫରୁ ଆପଣଙ୍କୁ ଗୋଟେ ଗୋ ଏହେଡ୍ ଲେଟର ମିଳିବ। এই ଗୋ ଏହେଡ୍ ଯେତେବେଳେ ଲେଟର ପାଇଯାଉଛନ୍ତି ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଦେଖନ୍ତୁ ପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆପଣ ଗୋ ଏହେଡ୍ ଲେଟର ପାଇଗଲା ପରେ ଯେତେବେଳେ ଜାଣିଗଲେ ଆପଣଙ୍କର ସ୍କିମ୍ ସାଙ୍କସନ୍ ହେଇଗଲା, ସେତେବେଳେ ଆପଣ କ'ଣ ଆପଣ 2 ଟାଇପ୍ରେ, ପ୍ରଥମ କଥା ଆପଣ ଲୋନ୍ ଆପ୍ଲାଏ କରିପାରିବେ ଯଦି ଆପଣଙ୍କ ପାଖରେ ପଇସା ଅଛି। ଆଉ ମୁଁ କହିଥିଲି 2,30,000 ଅଛି ୟୁନିଟ୍ କଷ୍ଟ, 2,30,000 ୟୁନିଟ୍ କଷ୍ଟ ଆପଣ ସିଧାସଳଖ ନିଜ ହାତରୁ ଖର୍ଚ୍ଚ କରିପାରିବେ, କିମ୍ବା ଯଦି ଆପଣଙ୍କ ପାଖରେ ସେତିକ ପଇସା ନାହିଁ ତ ସିଧାସଳଖ ଆପଣ କ'ଣ ଲୋନ୍ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ଲୋନ୍ ଏଇ 2,30,000 ଆପଣଙ୍କର ଗୋ ଏହେଡ୍ ଲେଟରକୁ ନେଇକି ଆପଣଙ୍କର ବ୍ୟାଙ୍କ ତରଫରୁ ଆପଣଙ୍କୁ ଦେଖେଇକି ସେଠି ଆପଣ ଲୋନ୍ ପାଇପାରିବେ। ଯେତେବେଳେ ଆପଣଙ୍କର ଗୋ ଏହେଡ୍ ଲେଟର ମିଳିଯାଉଛି, ଗୋ ଏହେଡ୍ ଲେଟର ମାନେ ଆପଣଙ୍କ ପ୍ରୋଜେକ୍ଟ ସାଙ୍କସନ୍ ଯେତେବେଳେ ହେଇଯାଉଛି, ସେତେବେଳେ କ'ଣ ଆପଣ ଲୋନ୍ ପାଇଁ ସିଧାସଳଖ ଆପ୍ଲାଏ କରିପାରିବେ। ଦେଖନ୍ତୁ ତାପରେ କ'ଣ LI ମାନେ ଯେଉଁ ରହିଛନ୍ତି ସେଇ ଅନୁସାରେ ଆପଣଙ୍କୁ କ'ଣ ଟାଇଅପ୍ କରିଦିଆଯିବ, ଯେଉଁଟାକି ଆପଣଙ୍କୁ ସପୋର୍ଟ କରିବେ। ଯେଉଁ LI ରହୁଛନ୍ତି ଆପଣଙ୍କର ଯେଉଁ ପ୍ରତ୍ୟେକ LI ରହୁଛନ୍ତି କିମ୍ବା ଆପଣଙ୍କର ଗୋମିତ୍ରରୁ ମାନେ ରହୁଛନ୍ତି ସବୁ ପଞ୍ଚାୟତ ୱାଇଜ୍, ସେମାନେ ଆପଣଙ୍କୁ ସପୋର୍ଟ କରିବେ, ଏଇ ଚାଷ ପାଇଁ ଆପଣଙ୍କୁ ସପୋର୍ଟ କରିବେ, ବିଭିନ୍ନ ପ୍ରକାର ଟ୍ରେନିଂ ମଧ୍ୟ ଆପଣ ପାଇଁ ଇସ୍ୟୁ କରିବେ ସେମାନେ। ତାପରେ ଦେଖନ୍ତୁ ଗୋ ଏହେଡ୍ ଲେଟର ପାଇଲା ପରେ ଆପଣ ସିଧାସଳଖ କ'ଣ ଲୋନ୍ ପାଇଁ ଆପ୍ଲାଏ କରିବେ। ଯଦି ଆପଣଙ୍କର ପଇସା ଅଛି ସିଧାସଳଖ ଆପଣଙ୍କର ଗଡ୍ ସେଟ୍ ପାଇଁ ଆପଣ
କାମ ଆରମ୍ଭ କରିବେ ବା ଆପଣଙ୍କର ଗଡ୍ ସେଡ୍ ଯେଉଁ ଛେଳି ଗୃହ ପାଇଁ ସିଧାସଳଖ ନିର୍ମାଣ କାମ ଆରମ୍ଭ କରିବେ। ନିର୍ମାଣ ଯେତେବେଳେ ଆପଣ ଗଡ୍ ସେଡ୍ କରିଦେଉଛନ୍ତି, କରିସାରିଲା ପରେ ପୁଣି ବ୍ଲକ୍ ଲେଭେଲ୍ ଆଉ ଥରେ ଇନ୍ସପେକ୍ସନ୍ ଟିମ୍ ଆସିବେ। ଆସି ସାରିଲା ପରେ କ'ଣ ନା 2 ୱିକ୍ ଭିତରେ ତାଙ୍କୁ ଆପଣ ଜଣେଇବେ। ନିର୍ମାଣ କାମ ସାରି ସାରିଲା ପରେ 2 ୱିକ୍ ଭିତରେ ଆସିବେ ସେମାନେ। ତାଙ୍କୁ ନିର୍ମାଣ କାମ ଯେତେବେଳେ ସରିଗଲା, ସେମାନେ 2 ୱିକ୍ ଭିତରେ ଆପଣଙ୍କୁ ଜଣେଇବାର ଅଛି। ଜଣେଇ ସାରିଲା ପରେ ସେମାନେ ପୁଣି ଆଉ ଥରେ ଆପଣଙ୍କର ଜିଓ ଟ୍ୟାଗିଂ କରିବେ। ଜିଓ ଟ୍ୟାଗିଂ ମାନେ ଆପଣଙ୍କର ଗଡ୍ ସେଡ୍ ଯେଉଁ ନିର୍ମାଣ କରିଥିବେ, ଗଡ୍ ସେଡ୍ ଆପଣଙ୍କର ତାର ଫଟୋ ଉଠେଇବେ, ଯେଉଁଟାକି ଆପଣଙ୍କର ବି ମଧ୍ୟ ଫଟୋ ରହିବ। ଏବଂ ଜିଓ ଟ୍ୟାଗ୍ କରିସାରିଲା ପରେ କ'ଣ ସେମାନେ CDVOକୁ ବା ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସରକୁ ରେକମେଣ୍ଡ କରିବେ, ଯେଉଁଟାକି 40% ଆପଣଙ୍କର ରହୁଛି ସବସିଡି ରାଶି, ଯେଉଁ ପ୍ରୋଜେକ୍ଟ କଷ୍ଟର ସବସିଡି ରାଶି 40% ରହୁଛି, ସେ ଯେଉଁ ଆପଣଙ୍କର ଗଡ୍ ସେଡ୍ ନିର୍ମାଣ ପରେ ଆପଣଙ୍କୁ ଇସ୍ୟୁ କରାଯିବ। ସେ ପାଇଁ ସେମାନେ ରେକମେଣ୍ଡ କରିବେ। ରେକମେଣ୍ଡ କରିସାରିଲା ପରେ ଦେଖନ୍ତୁ ସରିଗଲା, ଆପଣଙ୍କର ବହୁତ ଜଲ୍ଦି ଆସିଯିବ। ଏଇଟା ଯେଉଁ ସ୍କିମ୍ଟା ଆପଣଙ୍କର ଯାହା ବି ଅଛି ବହୁତ ଜଲ୍ଦି ଆପଣ ରାପିଡ଼ଲି ହେବ। ଯେଉଁ ସବସିଡି ରାଶି ବି ଆପଣଙ୍କର 1 ୱିକ୍ 2 ୱିକ୍ ଭିତରେ ଆପଣଙ୍କ ଆକାଉଣ୍ଟକୁ ଲାଗିଯିବ। ଲାଗିଗଲା ପରେ ଦେଖନ୍ତୁ ଯେଉଁ VS ରହୁଛନ୍ତି ବା BVO ରହୁଛନ୍ତି, ବ୍ଲକ୍ ଭେଟେନାରୀ ଅଫିସର ମାନେ ରହୁଛନ୍ତି, ତାଙ୍କ ଯେଉଁଟାକି ତାଙ୍କର ରେକମେଣ୍ଡେସନ୍ ଅନୁସାରେ ଆପଣଙ୍କୁ 2ଟା କ୍ୟାଟାଗୋରୀ ଏଠି ରଖିବା ପାଇଁ ପଡ଼ିବ। ଗୋଟେ ବ୍ଲାକ୍ ବେଙ୍ଗଲ ରହୁଛି, ଆଉ ଗୋଟେ ଗଞ୍ଜାମ ବ୍ରିଡ୍। ଏଇ କ୍ୟାଟାଗୋରୀ 2ଟା ଆପଣଙ୍କୁ ଯେଉଁଟାକି ଛେଳି ଆପଣଙ୍କୁ ରଖିବା ପାଇଁ ପଡ଼ିବ। କେତେ ନା ତାର ରହୁଛି 30ଟା ରଖିବା ପାଇଁ ପଡ଼ିବ, ଜେନେରାଲ 30ଟା, ଆଉ ତା ସହିତ 2ଟା ଆପଣଙ୍କୁ ବୋଦା ରଖିବା ପାଇଁ ପଡ଼ିବ। ତାପରେ କ'ଣ ରଖି ସାରିଲା ପରେ ଯେତେବେଳେ ଆପଣ ଇଣ୍ଡକ୍ସନ୍ କରୁଛନ୍ତି ବା ଆପଣ ଯେତେବେଳେ କରିଦେଉଛନ୍ତି, ଛେଳି ଆଣିକି ଛାଡ଼ି ଦେଉଛନ୍ତି, ଛେଳି ଛାଡ଼ି ସାରିଲା ପରେ ଦେଖନ୍ତୁ ଛେଳି ଛାଡ଼ି ସାରିଲା ପରେ ବିଭିନ୍ନ ପ୍ରକାର ପ୍ରୋସିଡିଓର ରହୁଛି। କ'ଣ ସିଧାସଳଖ ଛେଳି ଛାଡ଼ି ସାରିଲା ପରେ ଆପଣଙ୍କୁ ଯେଉଁ 60% ସବସିଡି ରାଶି ସେଟା ମିଳିଯିବନି। ତାପରେ କ'ଣ 2-3ଟା କାମ ଅଛି। ପ୍ରଥମ କାମ କ'ଣ କରିବେ ନା ଯେଉଁ ଆପଣଙ୍କର ରହିଛନ୍ତି BVO, ସେମାନେ କ'ଣ ପ୍ରତ୍ୟେକ ଛେଳି ଆପଣଙ୍କର ଯେଉଁ ପ୍ରତ୍ୟେକ ଛେଳି ରହିଥିବେ ତାଙ୍କର ଇନ୍ସୁରାନ୍ସ କରିବେ। ତାଙ୍କର ଇନ୍ସୁରାନ୍ସ ଆପଣଙ୍କର ଟ୍ୟାଗିଂ କରିବେ। ଇନ୍ସୁରାନ୍ସ ଟ୍ୟାଗିଂ କରିସାରିଲା ପରେ ତାପରେ ଦେଖନ୍ତୁ ଲାଇଫ୍ ଷ୍ଟକ୍ର ଇନ୍ସୁରାନ୍ସ ଆପଣଙ୍କର କରିବେ। ଯେଉଁ ଲାଇଫ୍ ଷ୍ଟକ୍ର ଇନ୍ସୁରାନ୍ସ ବା ଯେଉଁ ଛେଳିର ଇନ୍ସୁରାନ୍ସ କରିସାରିଲା ପରେ ଯେଉଁଟାକି ଦେଖନ୍ତୁ ଏଠି ପୁରା ସିଧାସଳଖ 32ଟା ଛେଳିର ଆପଣଙ୍କର ଇନ୍ସୁରାନ୍ସ କରିବା ପାଇଁ ପଡ଼ିବ। 32ଟା ଛେଳିର ଯେଉଁଟାକି ଆପଣଙ୍କର ଇନ୍ସୁରାନ୍ସ କରିସାରିଲା ପରେ ତାପରେ ଆପଣଙ୍କୁ ସେମାନେ ଟ୍ରେନିଂ ଗୋଟେ ଦେବେ ଯେ ତାମାନେ ପ୍ରକୃତରେ ଆପଣ କ'ଣ କେମିତି କେତେ ଟାଇମ୍ରେ ଭ୍ୟାକ୍ସିନ୍ ଦେବେ, ଯେ କେତେ କ'ଣ ତାଙ୍କର ଯେଉଁ ଠିକ୍ ଟାଇମ୍ରେ କେମିତି ଖାଦ୍ୟ ଦେବେ, କ'ଣ ତାଙ୍କୁ ଦେଲେ ଠିକ୍ ଛେଳି ଠିକ୍ ମାତ୍ରାରେ ବଢ଼ିବେ ଏବଂ କେଉଁ ସମୟରେ ଆପଣ ବିକ୍ରି କରିବେ। ସବୁଠୁ ବଡ଼ କଥା, କେଉଁ ସମୟରେ ବିକ୍ରି କଲେ ଆପଣ ଠିକ୍ ଭାବରେ ଲାଭ ପାଇପାରିବେ, ସେଗୁଡ଼ା ସବୁ ଆପଣଙ୍କୁ ଟ୍ରେନିଂ ଦେବେ। ଦେଇ ସାରିଲା ପରେ ଏତିକ କାମ ସରିଗଲା ପରେ ଆପଣଙ୍କର ସେ ବି ରେକମେଣ୍ଡ କରିବେ। ପୁଣି ଆପଣଙ୍କର ଜିଓ ଟ୍ୟାଗିଂ ହେବ, ଯେଉଁଟାକି ଛେଳି ସହ ଆପଣଙ୍କର ଛେଳି ଗୃହର ଜିଓ ଟ୍ୟାଗିଂ ହେବ। ଏବଂ BVO ମାନେ ପୁଣି ଆପଣଙ୍କର କ'ଣ ରେକମେଣ୍ଡେସନ୍ କରିବେ 60% ସବସିଡି ପାଇଁ, ଯେଉଁଟାକି ଲାଷ୍ଟ ସବସିଡି। ଏବଂ ଯେଉଁଟାକି ଏଇ ସବସିଡି ଆପଣଙ୍କର ମଧ୍ୟ ସେଇ 1 ୱିକ୍ 2 ୱିକ୍ ଭିତରେ ଆପଣଙ୍କର ଆକାଉଣ୍ଟକୁ ଲାଗିଯିବ। କେତେବେଳେ ନା ଆପଣଙ୍କର ଏଇ ଛେଳି ଛାଡ଼ି ସାରିଲା ପରେ ଏଇ ଆପଣଙ୍କର ସବସିଡି ରାଶିଟା ମିଳିବ। କେତେବେଳେ ନା ସେ ଯେଉଁ ବ୍ଲକ୍ ଭେଟେନାରୀ ଅଫିସର ମାନେ ଆସିକି ପୁଣି ଆପଣଙ୍କର ଜିଓ ଟ୍ୟାଗିଂ କରିବେ। ଜିଓ ଟ୍ୟାଗିଂ କଲା ପରେ ପୁଣି ରେକମେଣ୍ଡ କରିବେ କ'ଣ DVOକୁ ବା ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସରକୁ ରେକମେଣ୍ଡ କରିବେ। ତାପରେ ଆପଣଙ୍କର କ'ଣ ଏଠି ସବସିଡି ରାଶି ଆପଣଙ୍କର ମିଳିଯିବ। ଯଦି ଆପଣମାନେ ବେକାର ଅଛନ୍ତି ତ ଏଇଟା ଗୋଟେ ଭଲ ଆପଣଙ୍କର ପାଇଁ ବିଜନେସ୍ ହେବ। ଏବଂ ଆପଣମାନେ ଯଦି କରିବା ପାଇଁ ଚାହୁଁଛନ୍ତି, ଏବେ ବହୁତ ସାରା ୟୁନିଟ୍ ଆଲଟ୍ ହେଉଛି ସମସ୍ତଙ୍କୁ। ଆପଣ ଯଦି ଆପ୍ଲାଏ କରିବେ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆପଣ ଟିକେ ଯାଇକି ବ୍ଲକ୍ରେ ବୁଝାବୁଝି କରିବେ ଏବଂ ଅନଲାଇନ୍ରେ ଆପ୍ଲାଏ କଲା ପରେ ଯାଇକି ବ୍ଲକ୍ରେ ବୁଝିବେ। ବୁଝି ସାରିଲା ପରେ ପ୍ରାୟ ସମସ୍ତଙ୍କୁ ମିଳିଯାଉଛି ଏବଂ ସବସିଡି ରାଶି ବହୁତ ସାରା ମିଳୁଛି। ଏବଂ ଆପଣଙ୍କର ଯଦି କରିବା ପାଇଁ ଚାହୁଁଛନ୍ତି, ଗୋଟେ ଠିକ୍ ଉନ୍ନତ ମାଧ୍ୟମରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ବହୁତ କିଛି ଲାଭ ପାଇପାରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ସବୁ ଚାଷୀ ଭାଇଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁନି। ଥ୍ୟାଙ୍କ ୟୁ, ଧନ୍ୟବାଦ।